नमस्कार मतांतर को स्वागत करुछी मु स्मृतिलग्ना। मतांतर रे आज विषय होउछी गरीब दलित बोली से कथा आपण जानिथिबे। केन्द्रापड़ा आली निर्वाचन मंडली जो दृश्य वायरल होइथिला, जो दृश्य को नहीं कि समस्ते दुख प्रकाश करथिले, उच्छेद ठीक अछि, उच्छेद समय प्रशासन आसीबा घर भांगी दबा, किंतु थैथान कथा चिंता न करबा केते दूर युक्तियुक्त बोली कहा जाय पारे। से कथा को नहीं कि अनेक युक्ति होइछि, अनेक आलोचना होइछि, किंतु दुखर कथा जे जो वृद्ध दंपतिंकर घर भांगी दिया गला, जिए बुलडोजर सामना रे सोई पड़िथिले, एते काकुति मिनती करथिले, तांको कथा सुना गला नहीं, तांको थैथान कथा चिंता करा गला नहीं। जेतेबेले कोरोना महाविपत्ति समय रे अर्थाभाव देकि मनुष्य समाज गति करुछि, सेतेबेले दिमुठा खाइबा पई पैसा अछि त घर भांगी जिबा परे सेमाने रहिबे कोठि, मुंड गुंजिबा पई आउ गोटे थैथान आश्रयस्थल करा जाइछि, त ए बाबदरे आलोचना करबा। मो सहित रहिबे लिटु दास सभापति दलित आदिवासी महासंघर, गोविंद दास बीजेपी नेता एवं हलधर सेठी कांग्रेस नेता, समस्तंकु स्वागत करुछि। प्रथमे श्रीजुक्त हलधर सेठीक आरंभ करिया पई चाहिबे। श्रीजुक्त सेठी आपण किभळि देखंती केन्द्रापड़ा रे मोगल शासन चलिछि कि चित्र जहां सामना को आसुछि सेमति किछि लागुछि? केन्द्रापड़ा लोक हिसाब से आपण मैने जाथे ये गत 23 तारीख दिन जो अति दयनीय घटना घटी जा, दुर्भाग्यपूर्ण घटना घटी जा, जेमा मल्लिक पु भरत मल्लिक जो घर थी रायसरपुर पत्रपुर पंचायतर आपणकर आली ब्लॉक अंतर्गत आली थाना अंतर्गत एथेरे जना पड़ुछि जहाँ गत 40 वर्षर ऊर्ध धरिकिरी धरणीधर मल्लिक जो तांक बापा भरत मल्लिकर बापा तांक समय से सही जगार गोटे कुड़िया कर रोते निजर जगा ना जमी ना से जगार घर कर गोटे छोट कचा घर कर माटी घर कर रोते। दुर्भाग्यर विषय राज्य सरकार नवीन पट्टनायक सरकार बारंबार कही भूमिहीन बासहीन मानू घर जोगे दिजो एवं जमी जोगे दिजो। प्रथमे प्रश्न उठू जे सेठिकार जो तहसीलदार जी घर भांगिले एवं जी जो वीडियो दबा कथा जन को भूमिहीन को गोटे घर दबा कथा इंदिरा आवास जोगे दबा कथा से कौन पाई आज पर्यंत देना। द्वितीय कथा गोटे लोक कोविड महामारी समय रे कोरोना महामारी समय रे जेतेबेले सारा विश्व कांदुची, ओडिशा कांदुची एवं जनसाधारण हाहाकार हाहुतासर अछंती, से समय रे गोटे गरीब लोक अनुसूचित जातिर महिला एवं तांका परिवार लोकंकु किभली भावरे पुलिस आपण माने देखुथिबे। अर्गस टीवी को धन्यवाद देबी, अर्गस टीवीर कार्यकर्ता मानकु धन्यवाद देबी जे से सीधा सड़क से जो फोटो उत्तोलन करिसेंती एवं से छवि आमे देखिवार सुजोग पाइलु। जे दुख लागुची जे प्रशासनिक अधिकारी माने तांकर ढमण, तांकर जो गर्व अहंकार सेमाने जानी पारुनाती, एठी मानविकता सेमाने हजई देइछंती, जेपरि घर टाणी टाणी 90 वर्षर वृद्ध को घर टाणी टाणी पुलिस बाहर करुची। मु आसीबे आपनको पाको श्रीजुक्त गोविंद दास, किभले देखंती आपण मानविकता हजई जाइछि कि? कारण उच्छेद प्रक्रिया विकास रो एक अंश बोली कहा जाए, किंतु तार भी कंडीशन रही। उच्छेद प्रक्रिया रे जदि आपण जनकर घर भांगुछंती थैथान कथा चिंता करबा दरकार ता पूर्वरु, किंतु ये कौन दृश्य सामना को आसुची जोठी 40 वर्ष धरी जोठारे भिटामाटी को सेमाने जाबुड़ी धरिथिले निश्चिन्न होईची, श्रीहीन होईची एवं थैथान होईनी। श्रीजुक्त गोविंद दास, ओके चेष्टा करछु श्रीजुक्त गोविंद दास को सहित जोगाजोग करबा पई बोध हुए सुनी पारु नांती। लिटु दास को पाको आसिया पई चाहिबे दलित आदिवासी महासंघर सभापति, किभले देखंती पूरा घटना को आपण एवं जो कथा मु कहथली उच्छेद प्रक्रिया एक विकास अंश बोली कहा जाए, किंतु तार मध्य कंडीशन रही थैथान कथा आपण चिंता करिबे, दलित गरीबों को आपण थैथान करिबे तापर उच्छेद करिबे, किंतु ए प्रक्रिया तो संपूर्ण विपरीत। दुख एवं परितापर विषय सारा राज्य अनुसूचित जाति जनजाति मानक
ଲଗାତାର ସାରା ରାଜ୍ୟରେ ଅତ୍ୟାଚାର ବଢୁଛି ଏବଂ ଗତ 2 ଦିନ ହବ କାଲିଠୁ ଆଜି ପର୍ଯ୍ୟନ୍ତ ଯୋଉଭଳି ଭାବେ ଦଳିତ ମାନଙ୍କ ଉପରେ ଇଏ ପ୍ରଶାସନ ଅତ୍ୟାଚାର କରିଛି, ଯୋଉଭଳି ଭାବେ କୋରୋନା ସମୟରେ ସାଧାରଣ ଦଳିତ ପରିବାରକୁ ବିଚ୍ଛେଦ କରିଛି, ଯୋଉଭଳି ଭାବେ ଘରୁ ତାଙ୍କୁ ପ୍ରଶାସନର ପୋଲିସ ତର ଗୁଣ୍ଡା ଲଗେଇ ଟାଣିଛି, 4 ଡିସମିଲ ଜମି ଦବାର ଯୋଉ ଜିମ୍ମେଦାରୀ ଇଏ ସରକାର ନେଇଛି, ଇଏ ତମାମ ସରକାର ବିଫଳ ହେଇଛି ଜମି ଦବାରେ, ଇଏ ତମାମ ସରକାର ଦଳିତ ମାନଙ୍କୁ ନିର୍ଯାତନା କରିବାରେ ଏବଂ କେନ୍ଦ୍ରାପଡା ନୁହେଁ ତମାମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଦଳିତ ମାନଙ୍କ ଉପରେ ଅତ୍ୟାଚାର ବଢୁଛି ଏବଂ ପ୍ରଶାସନକୁ ଲାଜ ମାରିବା କଥା, ଯୋଉ ଭୂମିହୀନ ପରିବାରକୁ ଥଇଥାନ ନ କରି ଯୋଉଭଳି ଭାବେ ଅଗଣତାନ୍ତ୍ରିକ ଭାବେ ତାକୁ ଉଚ୍ଛେଦ କରାଗଲା, ଯୋଉଭଳି ଭାବେ ତାକୁ ଘରୁ ତାଙ୍କର ମହିଳା ଏବଂ ବୃଦ୍ଧ ଲୋକଙ୍କୁ ଟାଣିଲା ଏବଂ ପ୍ରଶାସନ ଯୋଉଭଳି ଭାବେ ଅତ୍ୟାଚାର କରୁଛି, ଏ ଅମାନବୀୟ ଘଟଣାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଏବଂ ଏ ଘଟଣାରେ ମାନ୍ୟବର ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ ଏବଂ ତା ସହିତ ମାନବାଧିକାର କମିଶନରେ ମଧ୍ୟ ପିଟିସନ ଦାୟର ହେଇଛି, ଖୁବ ଶୀଘ୍ର ସେ ପରିବାରକୁ ନ୍ୟାୟ ମିଳୁ। ସରକାର କାହିଁକି ଥଇଥାନ କରିନଥିଲେ, ଜିଲ୍ଲାପାଳ କାହିଁକି ଏଥିରେ ହସ୍ତକ୍ଷେପ କରିନଥିଲେ, ତହସିଲଦାର କାହିଁକି ଏଥିରେ ହସ୍ତକ୍ଷେପ କରିନଥିଲେ, ଇଏ ତମାମ ଉତ୍ତର ଆଜି ରାଜ୍ୟବାସୀ ମାଗୁଛନ୍ତି, ଦଳିତ ଆଦିବାସୀ ମାଗୁଛନ୍ତି, ଏ ରାଜ୍ୟର ସରକାର ଏତେ ଅପାରଗ ଦଳିତ ବିରୋଧୀ ସରକାର ଏବଂ ଥଇଥାନ ନ କରି ଯୋଉଭଳି ଭାବେ ଇଏ ପରିବାରକୁ ଉଚ୍ଛେଦ କରାଗଲା, ଆଠୁ ଘୃଣିତ ନିନ୍ଦନୀୟ କଥା, ଆକୁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୋବିନ୍ଦ ଦାସ ବିଜେପି ନେତା ଯୋଡି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପୁରା ଘଟଣାରେ କିଭଳି ଆପଣ ଦେଖୁଛନ୍ତି? ଆଳି ବିଧାୟକ ଏଟଲିଷ୍ଟ ଏବେ ପର୍ଯ୍ୟନ୍ତ ମୁହଁ ଖୋଲିବା କଥା ଏବଂ ଏତେ ବଡ ଏକ ଘଟଣା ଯାହାକୁ ନେଇକି ରାଜ୍ୟରେ ଚର୍ଚ୍ଚା, କାହିଁକି ନିରବ ସାଜିଛି ପ୍ରଶାସନ, କାହିଁକି ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ? ଶ୍ରୀଯୁକ୍ତ ଗୋବିନ୍ଦ ଦାସ, ଆପଣ ଶୁଣିପାରୁଛନ୍ତି? ଆଜ୍ଞା, ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପୁରା ଘଟଣାରେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ନିରବ ସାଜିଛି? ଆମେ ବିଧାୟକଙ୍କ କଥା କହିବା, ଆଳି ବିଧାୟକ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛନ୍ତି। ନିଶ୍ଚିତ ଏକ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ହେଉଛି, ଏ ସରକାର ନିଦା ବିଷ୍ଣୁ ସାଜିଛନ୍ତି। କାରଣ ଏ ସରକାର ଯଦି ଦଳିତମାନଙ୍କ ପାଇଁ ଅଳ୍ପ ଯଦି ତାଙ୍କ ମାନ କଥା ଥାଆନ୍ତା, କିଛିଟା ଥାଆନ୍ତା, ନିଶ୍ଚିତ ଆଜି ଏଭଳି ଘଟଣା ହୁଅନ୍ତା ନାହିଁ। କାରଣ ଜଣେ ମା ତା ପିଲାକୁ ନେଇକି ଯେଭଳି ଭାବରେ ଡୁଜର ଆଗରେ ଶୋଇଛନ୍ତି, ଜେସିବି ଆଗରେ ପଡ଼ି ରହିଛନ୍ତି, ପୁରା ପରିବାର ଯେଉଁପରି ଭାବରେ କାକୁତି ମିନତି ହେଉଛନ୍ତି, ଇଏ ମୋ ସରକାରର ଏକ ଜ୍ୱଳନ୍ତ ନମୁନା, ଯେଉଁଟାକି ତହସିଲଦାର ପୋଲିସ ପ୍ରଶାସନ ସମସ୍ତଙ୍କ ଆଗରେ ହାତ ଯୋଡ଼ି ବିନତି କରୁଛନ୍ତି। ସେ କହୁଛନ୍ତି ଆଜିକୁ 40 ବର୍ଷ ଧରିକି ଆମେ ଏଇ ଜାଗାରେ ରହୁଛୁ, ଯଦି ସରକାର ଯଦି ପ୍ରଶାସନ ଯଦି ସେଠି ତହସିଲଦାର ଯଦି ତାଙ୍କୁ ଗୋଟେ ଜାଗା ଦେଇକି ଘର କରିଦେଇଥାନ୍ତେ, ଭାଙ୍ଗିଥିଲେ କିଛି କ୍ଷତି ହେଇଥାନ୍ତା। ନୋ ଡାଉଟ୍ ସିଏ ରହିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ, ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ତାଙ୍କୁ ଆଳ ଦେଖେଇକି ହଉ କି ସେଇ ଯୋଉ ବିଭୁ ବାବୁ, କିଏ ମୁଁ ଜାଣେ ନାହିଁ, ସେ ବିଜୁ ଜନତା ଦଳର ଲୋକ ହେଇଥିବେ କି ଦଳୀୟ ସରି ତାଙ୍କ ଦଳର କେହି କାର୍ଯ୍ୟକର୍ତ୍ତା ହେଇଥିବେ, ନିଶ୍ଚିତ ଏକ ଦୁଃଖର ବିଡ଼ମ୍ବନା ବିଷୟ। ଯେଉଁପରି ଭାବରେ ଯାଉଛନ୍ତି ତାଙ୍କ ଘର ଭାଙ୍ଗି ଦେଉଛନ୍ତି, ଏଇ କୋଭିଡ ମହାମାରୀ ସମୟରେ ସେ ଯିବେ କେଉଁଠିକି? ଏତେ ବଡ଼ ଖରା, ଲୋକ ଗଛ ତଳେ ରହୁଛନ୍ତି, ଲୋକମାନେ ଖାଲି ଦେହରେ ଯାଇ ଗଲାବେଳକୁ ଯେଉଁପରି ଭାବରେ ଏ କଷ୍ଟ ହେଉଛି ତାକୁ, ଏ ସରକାର ଯୋଉ 5G ସରକାର ଦେଖୁଥିବେ ଯଦି, ଆପଣଙ୍କ ଅର୍ଗସ ଟିଭିକି ମୁଁ ଧନ୍ୟବାଦ ଦେବି, ଏଭଳି ଚିତ୍ରକୁ ଯୋଉ ଲୋକଲୋଚନକୁ ଆଣୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। କିନ୍ତୁ ମୁଁ ଜଣେ ଦଳିତ ହିସାବରେ ମୁଁ ସରକାରକୁ, ଆମ 5G ସରକାରକୁ ଏବଂ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି 20 ବର୍ଷ ଧରିକି ଶାସନ କରୁଛନ୍ତି,
ଯଦି ଦଳିତ ମାନଙ୍କ ପ୍ରତି ତାଙ୍କର ଦୟା ଥିବ ନିଶ୍ଚିତ ତାଙ୍କ ପରିବାରକୁ ତାଙ୍କୁ ଭେଟିବା ଦରକାର। ତାଙ୍କ ବିଧାୟକଙ୍କୁ କୁହନ୍ତୁ, ଭେଟନ୍ତୁ, ଆଉ ତହସିଲଦାରଙ୍କୁ କୁହନ୍ତୁ ଇମିଡିଏଟ୍ କାଲି ସୁଦ୍ଧା ତାଙ୍କୁ ଘର କେଇଟି ଦିଆଯାଉ। କିନ୍ତୁ ନହେଲେ ଆଗାମୀ ଦିନରେ ଏଇ ଦଳିତ ସମାଜ ଆପଣମାନଙ୍କୁ ଠିକ ବିଜୁ ଜନତା ଦଳକୁ ଠିକ ସାମ୍ନା କରିବ, ଏ କଥା ମୁଁ କହି ରଖୁଛି। ନିଶ୍ଚୟ ଶ୍ରୀଯୁକ୍ତ ହଳଧର ସେଠୀ, ଇଏ ପୁରା ଘଟଣା ସାମ୍ନାକୁ ଆସିଲା, କିନ୍ତୁ ପ୍ରଶ୍ନ ଏହା ପଛରେ ଏହା ରହିଛି, କେବଳ ଗରିବ ବୋଲି ଦଳିତ ବୋଲି ଏଭଳି ବ୍ୟବହାର ତାଙ୍କୁ ଦେଖାଗଲା କି? ଦେଖନ୍ତୁ, ଏ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ତା ଚାରିପଟ ଯେଉଁ ଘରଗୁଡ଼ିକ ସବୁ ଥିଲା ଭଙ୍ଗା ଯାଉଥିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ବ୍ୟକ୍ତିର ଘର ଭାଙ୍ଗିବା ପୂର୍ବରୁ ତାକୁ ପ୍ରଥମେ ଥଇଥାନ କରାଯିବ, ତାକୁ ଥଇଥାନ କରାଯିବ, ତାକୁ ଘର ଦିଆଯିବ କିମ୍ବା ତାକୁ ଟଙ୍କା ଦିଆଯିବ, ଏବଂ ସେ ଘର ତିଆରି କରିବା ପର୍ଯ୍ୟନ୍ତ ଯଦି ଭଡ଼ା ଘରେ ରହିବା ଦରକାର କରେ ତାହେଲେ ସେ ଭଡ଼ା ମଧ୍ୟ ବହନ କରିବ ରାଜ୍ୟ ସରକାର। ଏ ଆଦେଶ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଥିବା ସତ୍ତ୍ୱେ କିଭଳି ଭାବରେ ସେ ଆଳିର ତହସିଲଦାର ଯେଉଁ ତପନ ସେନାପତି ଏବଂ ଯେଉଁ IIC ଅଛନ୍ତି ସଲିଳ ପ୍ରଧାନ, ସେ କିଭଳି ଭାବରେ ବେଆଇନ କାର୍ଯ୍ୟ କଲେ, ରାଜ୍ୟ ସରକାରଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବାରମ୍ବାର ନିର୍ଦ୍ଦେଶ ଦେଉଥିଲେ ମଧ୍ୟ କ'ଣ ପାଇଁ ଆଳି ପ୍ରଶାସନ ଆକୁ ମାନୁନାହାନ୍ତି? ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଉତ୍ତର ଦେବେ ନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ପ୍ରକୃତରେ 5G ସରକାର ତା'ର ପ୍ରଶାସନିକ ବ୍ୟବସ୍ଥାରେ, ଓଡ଼ିଶା ସରକାର ଯଦି ତାଙ୍କର ପ୍ରଶାସନିକ ବ୍ୟବସ୍ଥାରେ 5G ଆଡମିନିଷ୍ଟ୍ରେସନ୍ ପ୍ରକୃତରେ ଅଛି ଏବଂ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯଦି କୌଣସି ବ୍ୟକ୍ତିର ଅଧିକାର କ୍ଷୁର୍ଣ୍ଣ ହେଉଛି ବୋଲି ଆମେ ଅନୁଭବ କରୁଛେ ଏବଂ ପ୍ରଶାସନ ଏଠି ଅଛି ବୋଲି ଆମେ ଅନୁଭବ କରୁଛେ, ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି ସେ ତ୍ୱରିତ ରେକମେଣ୍ଡ କରନ୍ତୁ ଏବଂ ସେ ଯେଉଁ ତହସିଲଦାର IIC ଏବଂ ଅମାନବୀୟ ଭାବରେ ତାଙ୍କୁ ଘରୁ ଘୋଷାଡ଼ି ଘୋଷାଡ଼ି ତାଙ୍କର ପ୍ରାୟ 5 ଲକ୍ଷ ଟଙ୍କାର ସମ୍ପତ୍ତିକୁ ନଷ୍ଟ କରିଛନ୍ତି, ଘରକୁ ନଷ୍ଟ କରିଛନ୍ତି ଏବଂ ତାଙ୍କୁ ରାଜରାସ୍ତାରେ ଆଜି ଧୂ ଧୂ ଖରା 42-45 ଡିଗ୍ରୀ ଖରାରେ ତାଙ୍କୁ ଧୂ ଧୂ ଖରାରେ ତାଙ୍କୁ ଆଜି ବସାଇ ଦେଇଛନ୍ତି। ପିଲାପିଲିଙ୍କୁ ନେଇ ସେ କିଭଳି ଭାବରେ ଅଛନ୍ତି? କରୋନା ସମୟରେ ସେ ଖାଇବେ କ'ଣ, ରହିବେ କ'ଣ? ସିଧାସଳଖ ଭାବରେ ତାଙ୍କୁ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାରେ ସେମାନେ ଗୁହାରି କରିବେ କାହାକୁ? କାରଣ ଯାହା ପାଖକୁ ଯାଇଥାନ୍ତେ, ଯାହା ପାଖରେ ଦୁଃଖ ଶୁଣାଇଥାନ୍ତେ, ତାଙ୍କ ତରଫରୁ ଯଦି ଏଭଳି ବ୍ୟବହାର ଦେଖାଯାଏ, ପ୍ରଶାସନ ତରଫରୁ ଯଦି ଏଭଳି କାର୍ଯ୍ୟ ଗ୍ରହଣ କରାଯାଏ, ତେବେ ସେମାନେ କହିବେ କାହାକୁ? ମୁଁ ନିଶ୍ଚିତ ଭାବରେ ଦାବି କରିବି ତ୍ୱରିତ ରାଜ୍ୟ ସରକାର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଆମେ SP DGଙ୍କୁ ଦାବି କରୁଛୁ, ସେ IIC ଯେ ସଲିଳ ପ୍ରଧାନ ଅଛନ୍ତି ଏବଂ ଯେଉଁ ସେନାପତି ତପନ ସେନାପତି ଅଛନ୍ତି ତହସିଲଦାର, ଏ କାର୍ଯ୍ୟ ଯେଉଁମାନେ କରିଛନ୍ତି, ଘରୁ ବାହାର କରିଛନ୍ତି, ତାଙ୍କ ଘର ଭାଙ୍ଗିଛନ୍ତି, ତ୍ୱରିତ ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଅତ୍ୟାଚାର ନିରାକରଣ ଆଇନ ବଳରେ ଏଠି ମାମଲା ରୁଜୁ କରାଯାଉ, ତାଙ୍କୁ ଗିରଫ କରାଯାଉ, ନଚେତ୍ ଇଏ ରାଜ୍ୟରେ ଆଇନର ଶାସନ ଚାଲିଛି ବୋଲି ଆମେ କେବେ ବିଶ୍ୱାସ କରିପାରିବୁ ନାହିଁ। କାରଣ ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ପଟେ କହୁଛନ୍ତି ଯେ ସମସ୍ତଙ୍କୁ ସୁରକ୍ଷା ଦିଆଯିବ, ଇଏ ଜନମଙ୍ଗଳକାରୀ ରାଷ୍ଟ୍ର, ଇଏ ରାଜ୍ୟ ହେଉଛି ଲୋକଙ୍କର ରାଜ୍ୟ, ଲୋକ ମୋ ସରକାର ବୋଲି ସମସ୍ତେ କହିବେ, ସେଥିପାଇଁ ନବୀନ ବାବୁ ପ୍ରତି ତହସିଲରେ ଏବଂ ଥାନାରେ ପ୍ରତି ସରକାରୀ କାର୍ଯ୍ୟାଳୟରେ ଲେଖିଦେଇଛନ୍ତି ମୋ ସରକାର। ସରକାର ଲୋକଙ୍କ ଟ୍ୟାକ୍ସର ଦରମା ନେଉଛନ୍ତି ସରକାରୀ କର୍ମଚାରୀ, ସେଥିପାଇଁ ସେମାନେ ମୋ ସରକାର ବୋଲି କହିବେ। ଇଏ କେଉଁ ଦୃଷ୍ଟିରେ ମୋ ସରକାର? ଏଠି ଜେମା ମଲ୍ଲିକ, ଏଠି ଭରତ ମଲ୍ଲିକ କହିବେ ମୋ ସରକାର ବୋଲି? କେବେ ବି ସେମାନେ ସ୍ୱୀକାର କରିବେ ନାହିଁ। ମୁଁ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଲିଟୁ ଦାସ, ଦଳିତ ଆଦିବାସୀ ମହାସଂଘର ସଭାପତିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଶ୍ରୀଯୁକ୍ତ ଦାସ, ପୁରା ଘଟଣାରେ ଯେଭଳି ଆପଣ ଦେଖୁଛନ୍ତି ଗରିବ ଏବଂ ଦଳିତଙ୍କ ପ୍ରତି ଏଭଳି ବ୍ୟବହାର ପ୍ରତିପୋଷଣ କରାଯାଇଛି, ଏଭଳି ମନୋଭାବ ପ୍ରତିପୋଷଣ କରାଯାଇଛି, କେଉଁଠି ନା କେଉଁଠି ମାନବିକତା ମରିଯାଇଛି, ଏ ଚିତ୍ର ସ୍ପଷ୍ଟ କରୁନି କି? ନିଶ୍ଚିନ୍ତ ଭାବେ ଆମେ ଅନୁଭବ କରୁଛୁ ଏବଂ ତାଜା ଚିତ୍ର ବୟାନ କରୁଛି ଯୋଉଭଳି ଭାବେ ଏ ରାଜ୍ୟରେ ତୋଗଲକ ଶାସନ ଚାଲିଛି, ଏ ରାଜ୍ୟରେ ମନମୁଖୀ ଶାସନ ଚାଲିଛି, ଏ ରାଜ୍ୟରେ ଦଳିତ ଏବଂ ଆଦିବାସୀ ବିରୋଧୀ ଶାସନ ଚାଲିଛି, ଏ ରାଜ୍ୟରେ ଅଗଣତାନ୍ତ୍ରିକ ଶାସନ ଚାଲିଛି, ଇଏ ତମାମ କଥା କେବଳ ଅମାନବୀୟ ନୁହେଁ, ଅମାନବୀୟ କଥାଠୁ ଆହୁରି ବଳି ପଡିଛି ଏବଂ ଇଏ ସମ୍ପୂର୍ଣ୍ଣ ରୂପେ ଇଏ ଘଟଣାକୁ ପ୍ରଶାସନ ଜାଣିଶୁଣି ଏଇଭଳି ଘଟେଇଛି ଏବଂ ଏତେ ବଡ ମହାମାରୀ ସମୟରେ ଯେତେବେଳେ ବିଶ୍ୱରେ ହାହାକାର ସୃଷ୍ଟି ହେଇଛି ଏବଂ ଉଦ୍ଦେଶ୍ୟମୂଳକ ଭାବେ ଭରତ ମଲ୍ଲିକ ଭଳି ଜଣେ ସାଧାରଣ ଲୋକର ଘରକୁ ପ୍ରଶାସନ ମାଙ୍ଗୁଛି,
ଏବଂ ସେ କାକୁତି ମିନତି ହେଇ ନିବେଦନ କରୁଛି, ପ୍ରଶାସନ କାନରେ ପଡୁନି, ଜିଲ୍ଲାପାଳଙ୍କ କାନରେ ପଡୁନି, ଯେ ଅତି ଦୁଃଖଦ ଘଟଣା। ଏବଂ ପ୍ରଶାସନ ଜାଣିଶୁଣି ଏଇଭଳି ଯୋଉ ଅମାନବୀ ଅତ୍ୟାଚାର ଘଟେଇଛି ଏହା କେବେ କ୍ଷମଣୀୟ ନୁହେଁ। ଏବଂ ଇଏ ଘଟଣାର ବିରୁଦ୍ଧରେ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତ ଏବଂ ଆଦିବାସୀଙ୍କୁ ଦଳିତ ମାନଙ୍କୁ ଏକଜୁଟ କରାଯିବା, ଏବଂ ସେଠିକାର ବିଧାୟକ ମଧ୍ୟ ସ୍ଥାଣୁ ପାଲଟିଛନ୍ତି ଏବଂ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି, ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଯାହାଙ୍କ ଘର ଭାଙ୍ଗି ଦିଆଯାଇଥିଲା, ମାନେ ଭରତଙ୍କର ଯିଏ ପତ୍ନୀ ରହିଥିଲେ, ଯିଏ ଦିନ ମଜୁରିଆ ଯାହାଙ୍କ ଘର ଭାଙ୍ଗି ଦିଆଯାଇଥିଲା, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। ବର୍ତ୍ତମାନ ପରିସ୍ଥିତିରେ ଆପଣ କୋଉଠି ରହୁଛନ୍ତି, ଘର ଆପଣଙ୍କର ଭାଙ୍ଗି ଦିଆଯାଇଛି, ସେ ବାବଦରେ କିଛି ତଥ୍ୟ ଚାହିଁବି ଆପଣଙ୍କଠୁ। ନମସ୍କାର, ଜଣାଉଛି ମୁଁ ରୀତା ମଲ୍ଲିକ, ଭରତ ମଲ୍ଲିକ କହୁଛି। ମୁଁ ଶାଶୁ ବୁଢ଼ୀଟି ଧରିକି ଦୀର୍ଘ ଆସିକି 40 ବର୍ଷ ହେଲା ମୁଁ ବାସସ୍ଥାନ କରିକି ରହିଥିଲି ସେଠି। ଦୀର୍ଘ 40 ବର୍ଷ ହେଲା ମୁଁ ବାସସ୍ଥାନ କରିକି ମୋ 4ଟି ଛୁଆକୁ ଧରିକି ଧରିଥିଲି। ଗୋଟେ ଶତ୍ରୁ ଲୋକ ମୋ ସାଙ୍ଗରେ ନାଗିଲା, ପିପୁ ଦାସ, ଆର୍ତ ଦାସ, କାଳିଆ ଦାସ, ଚମ୍ପକ ଦାସ ନାଗିଲା ଆସିକି 10 ବର୍ଷ ହେଲା ମୋ ସାଙ୍ଗରେ ନାଗିଛି, ନାଗି ନାଗି ଜୋର ଜବରଦସ୍ତ ଟଙ୍କା ପକେଇକି ମୋ ଘରକୁ ତହସିଲକୁ ଡାକିକି ନେଇ, RI ଡାକି ନେଇ, ଥାନାବାଲାଙ୍କୁ ଡାକି ନେଇ ମୋ ଘରକୁ ଭାଙ୍ଗି ଦେଇଛିନି। ମତେ ଯାଇକି ତହସିଲ ବାବୁ ଦେଇଛିନି ଖଣ୍ଡେ କଲା କଳା ପାଲ ଦେଇଛିନି। ମୁଁ ଯୋଉ ଖରାରେ ଆଜିକି ହେଇଗଲାଣି 4 ଦିନ ହେଲା ଉପାସ ଭକ୍ତି ମୁଁ ପଡିକି ରହିଛି, ମତେ ସୁଦ୍ଧା ଗୋଟେ ପାଣି ପାଉଚ ମିଳିନି। ଗୋଟେ ନାରୀ ବ୍ୟତୀ କେତେ ଅନ୍ୟାୟ, ମୁଁ ଏତେ ବର୍ଷ କେସରେ ନଡିଛି କହିଲେ ମୁଁ ତହସିଲ କତିକି ଯାଇ ଯାଇ, ମୁଁ ଜିଲ୍ଲା ପରିଷଦ କତିକି ଯାଇ ଯାଇ ତାଙ୍କ ଗୋଡ ତଳ ପଡି ପଡି। ମ୍ୟାଡାମ ମ୍ୟାଡାମ ଗୋଟିଏ କଥା କୁହନ୍ତୁ, ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା ସମସ୍ତେ ମନ ଦୁଃଖ କଲେ ବା ସମସ୍ତେ ହତବାକ ହୋଇଗଲେ, ପ୍ରଶାସନ ଆପଣଙ୍କ ସହିତ ଏମିତି ବ୍ୟବହାର କେମିତି ଦେଖେଇଲା ମତେ? କିନ୍ତୁ ଗୋଟିଏ କଥା କୁହନ୍ତୁ, ଏ ଘଟଣା ସାମ୍ନାକୁ ଆସିବା ପୂର୍ବରୁ ଆପଣଙ୍କୁ କିଛି ନୋଟିସ ହୋଇଥିଲା କି, ଆପଣଙ୍କୁ 23 ତାରିଖ ଦିନ ଘର ଭଙ୍ଗା ହବ ଏ କଥା ସ୍ପଷ୍ଟ କରାଯାଇଥିଲା କି? ଅନାବାଦୀ ଜାଗାରେ 4ଟି ଛୁଆକୁ ଧରିକି କାହିଁକି ରହିଛୁ, ତୁ କାହିଁକି ଜନ୍ମ କରୁଥିଲୁ, ତତେ କଣ ନବୀନ ସରକାର ଚକେଇବ? କହିଲି ସାର ଚାଉଳ ଦଉଛିନି, ମୋର ନାମିକି ମୁଁ ସେଠି ଦାନ କରି ରହିଛି। ମ୍ୟାଡାମ ବର୍ତ୍ତମାନ ଆପଣ କୋଉଠି ରହୁଛନ୍ତି? ମ୍ୟାଡାମ ଆପଣ ବର୍ତ୍ତମାନ କୋଉଠି ରହୁଛନ୍ତି, ଆପଣଙ୍କ ଘର ଭାଙ୍ଗି ଯାଇଛି, ବର୍ତ୍ତମାନ ଆପଣ ସପରିବାରେ କୋଉ ଜାଗାରେ ମୁଣ୍ଡ ଗୁଞ୍ଜିଛନ୍ତି? ପାଲ ପକେଇକି ସେ ଭଙ୍ଗା ଘରେ ଗଛ ବୃଛ ମୋର ସବୁ କାଟି ଦେଇକି ଆସିଥିନି ଫଳନ୍ତି ଗଛକୁ, ତା ଦେହରେ ଯୋଉ ସାପ ବେଙ୍ଗ ଚାଲୁଥିନି ମୁଁ ସେଇଥିରେ ପାଲ ପକେଇକି 2-4ଟି ଛୁଆକୁ ଧରିକି ମୁଁ ଶାଶୁ ବୁଢ଼ୀଟି ଧରିକି ଶୋଇଛି। ଆଜି ଯାଙ୍କ ପେଟକୁ ଦାନା ଯାଇନି, ମତେ ତହସିଲ ପ୍ରତିଶୋଧ ଦଉନାହାନ୍ତିନି, ମୋ ପାଖକୁ ଆସୁନାହାନ୍ତିନି, ନା ସରପଞ୍ଚ ସୁଦ୍ଧା ଆସୁନାହାନ୍ତିନି, ନା ନିଶ୍ଚିତ ଭାବରେ ପଚାରିଥିବେ ଯେ ଥଇଥାନ ଆମକୁ କାହିଁକି କରାଯାଇ ନାହିଁ, ଉତ୍ତରରେ ଆପଣଙ୍କୁ କଣ ମିଳିଥିଲା? କାରଣ ପ୍ରଶାସନ ତରଫରୁ ଏଭଳି ବ୍ୟବହାର ଆପଣଙ୍କୁ ଦେଖାଯାଇଛି, ଆପଣ ଯେତେବେଳେ ପ୍ରତିବାଦ କଲେ ଯେ ଆମ ଘର କାହିଁ, ଆମେ କୋଉ ଜାଗାରେ ରହିବୁ, ଘର ଭାଙ୍ଗି ଦେବା ପରେ ଆମେ କୁଆଡେ ଯିବୁ, ସେତେବେଳେ ପ୍ରଶାସନ ଆପଣଙ୍କୁ କଣ ଉତ୍ତର ଦେଇଥିଲା? ମତେ ଉତ୍ତର ତହସିଲ ବାବୁ ଦେଲେ ଯେ ମୁଁ ପାଲ ଖଣ୍ଡେ ଦେଇକି ଯାଉଛି, ତମକୁ ବରାଦ କରିକି ଯୋଉଠି ହେଲେ ମୁଁ ଆସଲ ଦେବି। ସେ ଯୋଉ ବରାଦି ସମୟ ବା କେତେ ସମୟ ଭିତରେ ଘର ମିଳିବ ଆପଣଙ୍କୁ, ଯୋଉ ପ୍ରତିଶ୍ରୁତି ଦିଆଗଲା ସେ ପ୍ରତିଶ୍ରୁତି କେବେ ଫଳପ୍ରଦ ହେବ ତାର କିଛି ସମୟ ସୀମା ସେମାନେ କହିଥିଲେ? ସରପଞ୍ଚ ସୁଦ୍ଧା ଦୁଆରକୁ ଯାଇନାହାନ୍ତି। ମ୍ୟାଡାମ ବହୁତ ବହୁତ ଧନ୍ୟବାଦ ନିଜର ମତ ଉପସ୍ଥାପନ କରିବା ପାଇଁ। ଶ୍ରୀଯୁକ୍ତ ଗୋବିନ୍ଦ ଦାସ ବିଜେପି ନେତାଙ୍କ ପାଖକୁ ଫେରିବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ଦାସ କିଭଳି ଦେଖୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ,
जे परिवार रही पीड़िता परिवार एवं तांकर कहिबा कथा जे पूरा घटनारे आमको पूर्वर किछि नोटिस होइ नथिला पूर्वर किछि कुहा जाइ नथिला एवं पालो तले वर्तमान समाने आश्रय नेइछंती प्रतिश्रुति मिलिछि प्रशासन तरफ रो आपनको सहायता करा जिवो तार किछि समय सीमा नाही घर तो वर्तमान भांगी जाइछि पालो तले केते दिन ये सरकार ए 5T सरकार मानवीकता विहीन ए सरकार जो परी भाव रे आईन को बां बां उड़े दउछंती कलेक्टर जानिछंती तहसीलदार जानिछंती समस्त जानिछंती आईन अच्छी जे कोन से जगह रे आमे उच्छेद करिबू ता गुरु सेमन को नै कि थैथान करबा कथा नियम अच्छी किंतु ये सरकार कौन करूछंती जो मानक कथा रे 5T सरकार गोटे बड़ बड़ ऑफिस रे लागी तहसील ऑफिस कलेक्टर ऑफिस रे गरीब लोक मान टैक्स आपण मैंने दरमा पाँच व्यवहार ठीक देखा कि सरकार तहसीलदार ये पुलिस ऑफिसर मैंने किमी व्यवहार देखा कारण मुझे जाने ना से बिबू बाबू किए मु भावु बोधे विजु जनता दल निश्चित सी गोटे निश्चित कार्यकर्ता होते ना एभली भाव में जोपरी भाव से मैंने व्यवहार करुँचिस अफिसर तहसीलदार एवं जोपरि भाव कांदुचान मो जे स्त्री मो भी घर स्त्रीलोक जो कांदुंट से भौणी की निश्चित आपम आश्वासना यह दूसरी निश्चित भगवान अच्छा ठीक दंड मिल कि भारतीय जनता पार्टी आज आप आगे अर्गस्ट टी आगे ये कथा ही रखुच्छी जेपर्यंत न्याय न मिल निश्चित कोविड समय रे हो ना कहीं आम निश्चित ये गरीब लोक दंड मिल भगवान अच्छा एक तो कहुपे किंतु जो माने दोष करी नहंती सेमाने वर्तमान काहेकि दंड भोगिबे सेमाने पालो तले काहेकि रहिबे सेमाने काहेकि 40 वर्ष धरी जो घरे रहथले से घर भांगी जिबा परे एभली अवस्था रे दिन काटिबे वर्तमान ए सरकार पाखरे कहुचु आईन ता बाटरे जाउची किंतु आईन का बाटरे जाउचु ना बिजु जनता दल कार्यकर्ता मान को पछर जाउचु से माने जे माने जो माने एमएलए अछंती एमपी अछंती से माने जहा चाहउचंती प्रशासन को सही परिभाव रे व्यवहार करचंती सेति पई कहली जदी सेति हमरो कार्यकर्ता माने अछंती भारत जनता पार्टी जो कार्यकर्ता अछंती निश्चित ए बाबद स्व आंदोलन निश्चित करिवे मु एक कथा कहि ओकुची मु आमर जो राज्य सभापति अछंती बिबू भाई अछंती मु निश्चित दलित हिसाब रे से दलित आमर एसी मोर्चा राज्य सभापति अछंती मु तांको संगे निश्चित कथाबी से निश्चित से जगह को जिवे से भौणींकर जो से परिवार संगे निश्चित भेटिवे कारण ये 23 तारीख रो घटना आज घटना जो एत दिन जाइछि निश्चित अभावत रे कोविड समय रे एभली जो अमनम अभावन्य भाव रे तांको घर भांगी देइछंती मु याकु निंदा करूछि ए तो तहसीलदार हंतु पुलिस अफिसर हंतु जो माने तांको तुरंत तांको घर न देइकि तांको जो उपाय रे पॉलिथिन देइकि तांको जागा देइनाती उडे गवर्नमेंट रो नियम अछि जदि केटी जागा थिबो से जागा रे कोन पोटा देइकि तांको हमरो प्रधानमंत्री आवास योजना भी घर दे पारे किंतु जो पर अमान्य भाव घर भांगी देते आपको मुझे भारी दृढ़ भाव निंदा करुच्चे अनुरोध करुच्चे आपम ओडिशा सरकार नवीन बाबू को तुरंत से ये दलित लोक मान को जदि आप मानविकता थी तुरंत घर को आशा करीघ्र न्याय मिलू किंतु ए घटना को जिते कड़ा भाषा निंदा कले भी कम पड़ गोटे पक्ष भूमिहीन को प्रशासन समस्त प्रकार सहायता जगै दउछि एक कथा कह जाउछि दिन मजुरियांको पई दलितंको पई गरीबंको पई अनेक योजना किंतु वास्तव चित्र जहाँ सामना को आसुछि प्रश्न उठुछि केन्द्रापड़ा रे कोन मोगल शासन चलीछि कि जहाँ को नै कि साधारण मध्य अनेक प्रतिक्रिया सामना को आसीछि अपन सोशल मीडिया रे कथा कोन्तु बा गणमाध्यम रे खबर प्रसारण हेबा परे अनेक प्रतिक्रिया सामना को आसुछि बहुत बहुत धन्यवाद श्रीयुक्त लिट्टू दास गोविंद दास एवं हळदर सेठी आम सहित आज पैनल रहिथिले एवं अधिक आलोचना करथिले समय हो डिस्कशन को एक रखा नमस्कार।